ଉଦ୍ୟମ ଅବ୍ୟାହତ। ପୁଣି ବିଧାନସଭାକୁ ଫେରିଲା ଚିଟଫଣ୍ଡ ଝଡ଼। ବଜେଟ୍ ଅଧିବେଶନର ଶେଷ ଦିନରେ ଆକ୍ରମଣାତ୍ମକ ଭୂମିକାରେ ବିଜେପି। ବାଚସ୍ପତିଙ୍କ ପୋଡିୟମ ତଳେ ଜବରଦସ୍ତ ହଙ୍ଗାମା। ଚିଟଫଣ୍ଡ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନକରିବାରୁ ବିଜେପିର ହାଲ୍ଲା ବୋଲ। ଧୋଇ ହୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ, ପରେ ଗୃହରେ ସମାନ ସ୍ଥିତି ଦେଖାଦେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ମାତ୍ର ସେଥିରେ ବି କୌଣସି ନିର୍ଯ୍ୟାସ ବାହାରି ପାରିନଥିଲା। ତେବେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ କ୍ଷଣି ବିଜେପି ସଦସ୍ୟମାନେ ହଙ୍ଗାମା କରିଥିଲେ। ଦିନ 4:00 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଚିଟଫଣ୍ଡ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଗ୍ରହଣ ନହେବାରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କ ଉପରେ ବର୍ଷିବା ସହ ବାଚସ୍ପତିଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। କହିଥିଲେ ଚିଟଫଣ୍ଡ ଆଲୋଚନାକୁ ଡରୁଛନ୍ତି ସରକାର, ସରକାରୀ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଗୃହରେ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା କରାଯାଉନି। ଏହାକୁ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ଚିଟଫଣ୍ଡଟା ଯେହେତୁ ସରକାର ସମ୍ପୃକ୍ତ ଅଛନ୍ତି, ସେ ଦୃଷ୍ଟିକୋଣରୁ ଘଣ୍ଟ ଘୋଡ଼ାଇବା ପାଇଁ ଏଥିରେ ପ୍ରଭାତ ବିଶ୍ୱାଳ ମାନ୍ୟବର ପୂର୍ବତନ ସଦସ୍ୟ ସେ ଏକା କେବଳ ନୁହନ୍ତି, ଏଥିରେ ଅନେକ ନେତା ସମ୍ପୃକ୍ତ ଥିବା କାରଣରୁ ଯଦି ଏଇଟା ଆଲୋଚନା ହେଇଥାନ୍ତା ତାହେଲେ ଅନେକ ବଡ଼ ବଡ଼ ହାତୀ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନେ ଗଡ଼ି ପଡ଼ିଥାନ୍ତେ ବା ତାଙ୍କ ବିଷୟରେ ଅନେକ କଥା ପର୍ଦ୍ଦାଫାସ ହେଇଥାନ୍ତା। ସେହି କାରଣରୁ ନିଜେ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ଜାଣିଶୁଣିକରି ଚିଟଫଣ୍ଡ ଦୁର୍ନୀତିକୁ ଆଲୋଚନାକୁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଣିଲେ ନାହିଁ। ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ହେଇପାରିଲାନି, ଲିଖିତ ଅର୍ଡ଼ର ବୋଧେ ବାଚସ୍ପତି ଦେଇଛନ୍ତି ଏବଂ ସେ କହୁଛନ୍ତି ଆଡ଼ଭୋକେଟ୍ ଜେନେରାଲଙ୍କର ମତ ବି ନିଆ ହେଇଥିଲା। ଆଇନ ତର୍ଜମା କରିକରି କହୁଛନ୍ତି ଏଇଟା ଯେହେତୁ ସବଜୁଡ଼ିସ ଅଛି ଏବଂ ଯେହେତୁ ରୁଲିଂ ଆଗରୁ ଦିଆଯାଇଛି ୟାକୁ ଆଉ ବିଚାରକୁ ନିଆଯାଇପାରିବ ନାହିଁ, ଆଲୋଚନା ହେଇପାରିବ ନାହିଁ। ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି କିଏ? ସେପଟେ ବାଚସ୍ପତି ଗୃହରେ ଘୋଷଣା କରି କହିଥିଲେ ଚିଟଫଣ୍ଡ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି, କମିଶନ ତଦନ୍ତ କରୁଛନ୍ତି। 2014ରେ ତତ୍କାଳୀନ ବାଚସ୍ପତି ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ନେଇ ରୁଲିଂ ଦେଇ କହିଥିଲେ ଚିଟଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ଏହାସହ ଚିଟଫଣ୍ଡ ପ୍ରସଙ୍ଗ ବର୍ତ୍ତମାନ କରେଣ୍ଟ ଟପିକ୍ ନୁହେଁ, ତେଣୁ ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇପାରିବ ନାହିଁ। ତେବେ ବିରୋଧୀଙ୍କ ଅଭିଯୋଗ ନେଇ ଗୃହ ବାହାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ସମାନ କଥାକୁ ଦୋହରାଇଥିଲେ। ନାଇଁ ଏନ୍ତା କିଛି ନୁହେଁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଯେନ୍ ମ୍ୟାଟର ସବଜୁଡ଼ିସ ଅଛେ ତାଙ୍କୁ କେନ୍ତା ବିଧାନସଭା ସେମାନଙ୍କୁ ଜାଣବାର କଥା, ଖାଲି ରାଜନୀତି ଉଦ୍ଦେଶ୍ୟ ନେଇକରି ଗୋଟେ ଖ୍ୟାତି ପ୍ରାପ୍ତ କରିବା ପାଇଁ ରାଜନୀତି ଉଦ୍ଦେଶ୍ୟ ନେଇକରି ଗୋଟେ କଥାଟାକୁ ଉଠାଉଛନ୍, ଅପ୍ରସଙ୍ଗିକ କଥାଟା ଯିଏକି ଆଲୋଚନା ହେଇପାରିବ ନାହିଁ ସେମାନେ ବି ଭଲ ଭାବେ ଜାଣିଛନ୍। ଚିଟଫଣ୍ଡ ଦୁର୍ନୀତିର ଇତିହାସ କହୁଛି 2012 ପର୍ଯ୍ୟନ୍ତ ଏହା ଓଡ଼ିଶାକୁ କବଳିତ କରିଥିଲା, ପରେ ଖୋଳତାଳ ହେବା ପରେ ଅନେକ ନେତା ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ବିଜେଡି ନେତା ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ରାମଚନ୍ଦ୍ର ହଂସାଙ୍କ ଭଳି ନେତା କାଠଗଡ଼ାରେ ଛିଡ଼ା ହୋଇଥିଲେ। ପରେ ସିବିଆଇକୁ ହସ୍ତାନ୍ତର ହୋଇଥିଲା ମାମଲା, ସରକାର ତଦନ୍ତ ପାଇଁ କମିଶନ ବି ଗଠନ କରିଥିଲେ। ଆବେଦନ କରିଥିବା 15 ଲକ୍ଷ ଜମାକାରୀଙ୍କ ମଧ୍ୟରୁ ମାତ୍ର 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଥିଲେ କମିଶନ। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଚିଟଫଣ୍ଡ କମିଶନ ପାଇଁ ରାଜ୍ୟକୋଷରୁ 5 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଗଲା 5 ବର୍ଷ ମଧ୍ୟରେ କ୍ଷତିଗ୍ରସ୍ତ ଜମାକାରୀ ଫେରି ପାଇଛନ୍ତି ମାତ୍ର 8 କୋଟି ଟଙ୍କା। ଆମେ ଆଶା କରିଥିଲୁ ଯେ ପଇସା ଆମେ ପାଇବା, ଆଉ ତାପରେ କ'ଣ ହେଲା କେଜାଣି, ତାଙ୍କର ଭୁବନେଶ୍ୱରରେ ସେ କହିଲା କ'ଣ ଗଣ୍ଡଗୋଳ ହେଉଛି, ଟିକେ ପଇସା ପାଇବାକୁ ଡେରି ହେବ କହିକି ଏପର୍ଯ୍ୟନ୍ତ ଆମେ ପଇସା ତାକୁ ପାଇପାରିଲୁ ନାହିଁ, ଆଉ ଛିଆ ଆମକୁ ଆଉ ଧରା ଛୁଆଁ ଦେଉନାହିଁ। ସଂସ୍ଥା ଭାଙ୍ଗିଲା କି କ'ଣ ହେଲା ଆମେ ଆଉ କିଛି ଜାଣିପାରୁନୁ, ଆଉ ଆମେ ଆଉ କି ଆଶା କରିବୁ ଆପଣଙ୍କ ପାଖରେ ଏତିକି ଅଛି ଚିର କୃତଜ୍ଞ। ଆଉ ଯଦି ସରକାର ଯଦି ଏଇ କାମଟା କରିଦିଅନ୍ତି ବା ଆମର ଯାହା ଫଳପୁଷ୍ପ ଯାହା ଆମେ ପାଇବୁ ସେଇଟା ପାଇଗଲେ ଆମକୁ ଟିକେ ଭଲ ଖୁସି ଲାଗନ୍ତା। ଏଠି ଆମେ ରିଲିଫ୍ ମାଗୁନୁ, ଆମକୁ ଆମକୁ କିଛି ରିଲିଫ୍ ଦିଅ କଥା ମାଗୁନୁ। ଆମ ପଇସା ନେଇକି ସେମାନେ ରଖିଥିଲେ, ତମେ ତାଙ୍କ ସମ୍ପତ୍ତି ଜବତ କରିକି ରଖିଛ, ତମେ ଖାଇଛ ତାଙ୍କ ପଇସା, ତେଣୁ ତମେ ଆମ ପଇସା ଫେରାଅ। ଇଏ କଥା ଯଦି ହେଉଛି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆମ ପାଖରେ ଆଉ ବିକଳ୍ପ ରାସ୍ତା ନାହିଁ, ଆମେ ପଇସା ନେବୁ ନହେଲେ ରାସ୍ତାରେ ପଡ଼ିକି ମରିବୁ। ବିଧାନସଭାରେ ସରକାରଙ୍କ ତଥ୍ୟ ଅନୁଯାୟୀ ଚିଟଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ସଂଖ୍ୟା 199, ସମସ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏମାନଙ୍କ ଭିତରୁ ମାତ୍ର 24 ଜଣ ଏବେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। 64ଟି ଚିଟଫଣ୍ଡ କମ୍ପାନୀର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ଲାଗି 82ଟି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇଛି, ସେଥିମଧ୍ୟରୁ ମାତ୍ର 28ଟି ମାମଲାରେ ସରକାରଙ୍କ ଅନ୍ତରୀଣ କୋରଖ ଆଦେଶକୁ କୋର୍ଟ କାଏମ ରଖିଛନ୍ତି।
କେବଳ ଏତିକି ନୁହେଁ, ସରକାର ଆହୁରି କହିଛନ୍ତି ତଦନ୍ତ ଚାଲୁଥିବାରୁ କେତେ ଲୋକ ଟଙ୍କା ଫେରି ପାଇଛନ୍ତି ତାହାର ଉତ୍ତର ଦେବା ସମ୍ଭବପର ନୁହେଁ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।